ଦେଖନ୍ତୁ, ଇଏ ହେଉଛି ଖୁଡ଼ି ଶାଶୁଙ୍କ ଘର। ଏପଟେ ଏଣ୍ଟ୍ରି ଏଣ୍ଟ୍ରି ପୁରା ଲମ୍ବା ଲମ୍ବିଛି। ଏପଟେ ହେଉଛି ଘର। अबे जल्दी बोल, कल सुबह पनवेल निकलना है। ଏପଟେ ଯାଇକି ଏପଟରେ ସବୁ ବାରି ମାନେ ତାଙ୍କର ଲଗାଇଛି, ସବୁ ଗଛ ଲଗା ହେଇଛି, ଶାଗ ମୁଗ ଲଗା ହେଇଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଭିଡ଼ିଓ ସବୁ ବାରି। ଇଏ ହେଉଛି ମାଆଙ୍କ ଘର, ଖୁଡ଼ି ଶାଶୁଙ୍କ ଘର। ଏପଟେ ରୋଷେଇ ଘର ଅଛି। ଏପଟରେ ରୁମ୍ ଅଛି, ରୁମ୍ ଆଡ଼କୁ ଏଣ୍ଟ୍ରି। ଏପଟରେ ବାପା ଏବେ ଶାଗ ପାଇଁ ଖୋଳୁଛନ୍ତି। ବାପା ଏପଟ ସାଇଡ଼ରେ କ'ଣ ଲଗା ହେଇଛି ଏଗୁରା? ଆରେ ଅଦା ଗଛ ଯେ, ଆରେ ତୁମେ କ'ଣ କିଛି ବୁଝିପାରୁ ନାହିଁ ନା କ'ଣ? ଖାଲି ମନକୁ ମନ ବଡ଼ ହେଇଯାଇଛ ନା କ'ଣ? ମୁଁ ଏଗୁରା ଦେଖିନି ନା ଅଦା ଗଛ, ସେଥିପାଇଁ। ଆମେ ଆମେ ଖାଲି କ'ଣ ଅଦା ନେଇ ଆସୁଛନ୍ତି ଘରକୁ କିଣିକି, ସେଇଟା ଦେଖିଦେଇଛୁ, ଆଉ ଅଦା ଗଛ ଦେଖିନୁ? ଅଦା ଗଛ ଦେଖିନି, ସେଥିପାଇଁ ପୋପଡ଼ ବନିଗଲା ମୋର। ମାଙ୍କ ଘରକୁ ଆଜି ବୁଲିବାକୁ ଆସିଛି। ଖାଇବା ପିଇବା ହବ, ମା ରୋଷେଇ କରିବେ, ଦେଖିବେ। ଚୋପା ଛଡ଼ା ହବ ମା? ନା, ବୁଝିପାରିଲିନି ମା, ମାନେ କୁମ୍ଭ ଆଳୁକୁ ନା କ'ଣ କହୁଛନ୍ତି? ଆମେ ଆକୁ କହୁ ଖୁମ୍ବ ଆଳୁ, ସେ ଖୁମ୍ବ ଆଳୁ ଏଇଟା ଗାଁର ମୁଁ ଏତିକି କଟିକିରି ପୁଣି ଆଉ ବର୍ଷା ଦିନ ଲଗା ହବ, ଏତିକି ଲାହା କାଟିବି, ଏତିକି କଟା ହେଇଯିବ। କାଟିକିରି ବାପା କାଟିଦେଇଛି, ଓହୋ, କାଟିକିରି ଲଗେଇବି। ଚୋପା ଛଡ଼ା ହବ ନା ଚୋପା ଛଡ଼ା? ଚୋପା ଛଡ଼ା ହବ, ସେଗୁଡ଼ା ଚୋପା ଛଡ଼ା ଚୋପା ନ ଛଡ଼ିନି ଖାଇବାକୁ ଭଲ ଲାଗେ। ବଡ଼ ବଡ଼ ସାଇଜ୍ ଲମ୍ବା ଲମ୍ବା କରିବି? ନା ନା, ଗୋଲ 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 ଚାରିପଣ କରିଦେଉଛୁ। ହଁ।
ପଚାରି ପଚାରି ସବୁ କରିବାକୁ ପଡ଼ୁଛି। କ'ଣ ଭୁଲ ଭାଲ ହେଇଗଲେ କାଳେ ମାଙ୍କୁ ଗାଳି ଖାଇବେ। ମା ଏଠି ରୋଷେଇ କରୁଛନ୍ତି, ଆମର ଭାତ ହେଇଗଲା, ଡାଲି ହେଇଗଲା, ବାସ ଏବେ ବସିଛି କୁନ୍ଦୁରି ଆଳୁ ଭଜା ଆଉ ଆଉ ଯୋଗାଡ଼ ହେଇଯାଇଛି ଆମର କୋବି ଆଳୁ ଆଉ ଖୁମ୍ବ ଆଳୁ। ଆଉ ମା ଏଇଟା କ'ଣ ହିର୍ମିଚା ଶାଗ, ହିର୍ମିଚା ହବ, ହିର୍ମିଚା ବି ହବ ଆମର, ଦେଖନ୍ତୁ ହିର୍ମିଚା ଶାଗ। ଏଇଟା ମାଆଙ୍କ ଘର, ଆମ ଖୁଡ଼ୀ ଶାଶୁଙ୍କର, ମୋର ମୋ ଆଙ୍କର ଆଉ ଗୋଟେ ଭିଡ଼ିଓରେ ଦେଖେଇବି ତାଙ୍କର ବାରି ସବୁ କେତେ ସାରା ଅଛି। ଏଠି ରୋଷେଇ ସରିଗଲା, ଖତମ ମାଆଙ୍କର। ଏଇଟା ହେଉଛି ଠାକୁର ଘର ମାଆଙ୍କର, ଉପରକୁ ଛାତ ଉପରକୁ ଘର ହେଇଛି, ଏପଟ ସାଇଡ଼କୁ ଅଛି, ଏପଟ ସାଇଡ଼କୁ ବି ଘର ଅଛି। ଏଇଟା ଏଠି ଗୋଟେ ରୁମ୍ ଅଛି, ଦେଖନ୍ତୁ କେତେ ବଡ଼ ଟେବୁଲଟେ ଅଛି। ଏପଟେ ହେଉଛି ବାହାରକୁ, ଦେଖା ହେଉଛି ବାରିପଟକୁ। ହଁ ଏଠି ଗୋଟେ ରୁମ୍ ଅଛି, ଏଇଟା ଗରା, ଏଇଟା ଛାତ ଉପରକୁ ରାସ୍ତା। ଏଠି ଦେଖନ୍ତୁ ପାଖରେ ପୁରାପୁରି ଆମ୍ବ ଗଛ, ଦେଖନ୍ତୁ ତଳକୁ ଦେଖାଯାଉଛି କେତେ ସାରା ବାରି ଅଛି ସିଆଡ଼େ ଆହୁରି। ଦେଖାଯାଉଛି ଆମେ।
स्वामी जी बंद थी एटा कौन एटा स्टोर रूम टा एटा ठाकुर स्टोर रूम भितर एटा अछि एटा कौन अछि देखाओ लाइट पकाओ त एटा कौन कह जाए कौन ये हूँ माँ का ठाकुर घर एबे बंद अच्छे भोग लगाई ना से भोग लगाई बोल ना हाँ पर्दा दिया पर्दा दिया जाए हाँ माँ कितने सारा खाइब आई सारे एटी भात डाली ये हूँ बैगन चप ये हूँ हिड़मीच शागर चप ये हूँ भिंडी भजा आउ ये हूँ आमर राशि बड़ी एटा बहुत टेस्ट लगे भल लगे आउ ये हूँ आमर कुंद्री आलु भजा पापड़ तापर खट्टा कोबी आलू तरकारी ये हूँ डाली ये बहुत सारा आइटम कर पतिदेव बस खाई चलो खाई चलो माँ बासन मरती पोखरी पाखे मजा मजा सरिबो।